ଆମର ଛଅ ଜାଗାରେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଆଜି ଆରମ୍ଭ ହେବ 10:30ରେ ମାନ୍ୟବର ପ୍ରଧାନମନ୍ତ୍ରୀ ଲଞ୍ଚ କରିବେ ସୋ ଆମର ସବୁ ଛଅ ଜାଗାରେ ଅଲ୍ ପ୍ରିପାରେସନ୍ ଇଜ୍ ଓକେ 100 ବେନିଫିସିଆରୀକୁ ଦେବା ପାଇଁ ପୁରା ଲିଷ୍ଟ ତିଆରି କରାହୋଇଛି ଆଣ୍ଡ ଆପଣ ଦେଖିପାରିଥିବେ କି ସ୍ମୁଥଲି ସବୁ କାମ ଚାଲୁଛି ଆଣ୍ଡ ୱି ଆର୍ ଭେରି ହୋପ୍ଫୁଲ୍ କି ଆଜି ଆମେ ସକ୍ସେସ୍ଫୁଲି ପ୍ରୋଗ୍ରାମକୁ ଲଞ୍ଚ ହୋଇପାରିବୁ ହଁ ଏଇଠି କୋଭ୍ୟାକ୍ସିନ୍ ଭୁବନେଶ୍ୱର ପାଇଁ କୋଭ୍ୟାକ୍ସିନ୍ ପାଇଁ ସପ୍ଲାଇ ପାଇଛୁ ଆମେ ଆଣ୍ଡ ସବୁଙ୍କୁ ଦିଆଯିବ ସେହି ହିସାବରେ ଆଣ୍ଡ ଟୋଟାଲ୍ ପ୍ରଥମ ପର୍ଯ୍ୟାୟରେ 9,000 ଲୋକ ପାଖାପାଖି କଭର୍ ହେବେ ମୁଖ୍ୟମନ୍ତ୍ରୀ ସାର୍ କଥା ହେବେ ହଁ ସେଇଟା ଆମକୁ ପ୍ରୋଗ୍ରାମ ଆସିଛି କେତେ ଯେଉଁ ଭ୍ୟାକ୍ସିନେଟେଡ୍ ବେନିଫିସିଆରୀ ମାନେ ଅଛନ୍ତି ତାଙ୍କ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଣ୍ଟରାକ୍ସନ୍ କରିବେ ତାହା ପାଇଁ ବି ପୁରା ଯେଉଁ ପ୍ରସ୍ତୁତି ଅଛି ଆମର କରାହେଇଛି ଭର୍ଚୁଆଲ ମୋଡ୍ରେ ପୁରା ସିଷ୍ଟମ ସେଟଅପ୍ କରାଯିବ ହେଲ୍ଥ ୱାର୍କରକୁ ପ୍ରଥମ ପର୍ଯ୍ୟାୟରେ ହେଲ୍ଥ ୱାର୍କର ଏମାନେ ହିଁ ପାଇବେ ହେଲ୍ଥ ୱାର୍କର ହସ୍ପିଟାଲର ସବୁ ପ୍ରକାର କର୍ମଚାରୀ ଇନକ୍ଲୁଡେଡ୍ ଅଛନ୍ତି ଇଭେନ୍ ସଫାଇ କର୍ମଚାରୀ ଯେଉଁ ହସ୍ପିଟାଲରେ କାମ କରୁଛନ୍ତି ସେମାନେ ବି ଇନକ୍ଲୁଡେଡ୍ ଅଛି ସାର୍ ଆଜି ଯେହେତୁ ପ୍ରଥମେ 600 ଓନ୍ଲି ଦିଆଯିବ ତ 9,000 ର ପ୍ଲାନ୍ ହେଇଛି ହଁ ଏଇଟା ପର୍ଯ୍ୟାୟକ୍ରମେ ଦିଆଯିବ ସଣ୍ଡେକୁ ଆମର ଭ୍ୟାକ୍ସିନେସନ୍ କ୍ଲୋଜ୍ ରହିବ ଆଣ୍ଡ ମଣ୍ଡେରେ ପୁଣି ଆରମ୍ଭ ହେବ ଆଣ୍ଡ ମେ ବି ଆମକୁ ଟାର୍ଗେଟ୍ ହିସାବରେ ଆମକୁ ଗୋଟେ ସପ୍ତାହ ଭିତରେ ପୁରା ଭ୍ୟାକ୍ସିନେସନ୍ କମ୍ପ୍ଲିଟ୍ କରିବାର ଅଛି ସାର୍ March 16 to January 16 ବହୁତ କଠିନ ସମୟ ଥିଲା ବିଏମ୍ସି ପାଇଁ ଓନ୍ଲି ବିଏମ୍ସି ପାଇଁ ନାହିଁ ସବୁଙ୍କ ପାଇଁ କଠିନ ସମୟ ଥିଲା ଆଣ୍ଡ ଯଦି ଆପଣମାନେ ଦେଖିବେ କି ଯେଉଁ ବି ଭୁବନେଶ୍ୱର ସକ୍ସେସ୍ ଅଛି ଏଭ୍ରିବଡି ହାଜ୍ କଣ୍ଟ୍ରିବ୍ୟୁଟେଡ୍ ସବୁମାନେ ଭିତରେ ବହୁତ କଠିନ ସମୟ କାଟିଛନ୍ତି ବଟ୍ ଯେମିତି କହିବା କି ସବୁମାନେ ବହୁତ ବ୍ରେଭଲି ୟାକୁ ଫଟ୍ କରିଛନ୍ତି ଆଜି ଡେଟ୍ରେ ବି ଆପଣ ଦେଖିପାରିବେ କି ସିଚୁଏସନ୍ ଇଜ୍ ଭେରି ନର୍ମାଲ୍ ଆଣ୍ଡ ଏଭ୍ରିବଡି ହାଜ୍ କଣ୍ଟ୍ରିବ୍ୟୁଟେଡ୍ ନାହିଁ ଏ ବଢ଼ିଆ କିଛି ନାହିଁ ଆମର ତ ଆପଣ ଦେଖିବେ ଆମର ପ୍ରଥମ ବେନିଫିସିଆରୀ ଏଠି ସଫାଇ କର୍ମଚାରୀ ଜଣେ ଅଛନ୍ତି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ସୋ ଡକ୍ଟର ସଫାଇ କର୍ମଚାରୀ ନର୍ସେସ୍ ସବୁମାନେ ଭିତରେ ଭ୍ୟାକ୍ସିନ୍ ନେବା ପାଇଁ ପ୍ରସ୍ତୁତ ଅଛନ୍ତି